ଯାଜ୍ଞ ସେ ଏମାନଙ୍କ ସାଥିରେ ତୋ ଭବିଷ୍ୟତ ଭଲ ହେଲା ବୋଲି ମତେ ଜଣା ପଡୁନି। ତୁ ଯାହା ତୋତେ ପୁନର୍ବାର ଆଉ ସ୍ୱୟଂବର କରିବି ବାହା। ଦ୍ରୌପଦୀ କହୁଥିଲେ ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଁ କଣ କରିବି, ମୁଁ ଚିନ୍ତା କଲି ଯେ ଆଉ ଜୀବନରେ ମୁଁ ବାହା ହେଇପାରିବି ନାହିଁ। କାହିଁକି ଲକ୍ଷେ ରାଜା ଯିଏ ବସିଛନ୍ତି ସମସ୍ତେ ଦେଖିଲେ ଜଣେ ବ୍ରାହ୍ମଣ ପୁଅ ରାକ୍ଷସେଦ କରିକି ମୋତେ ନେଇଛି। ଯଦି ଛଅ ମାସ ପରେ ମୋର ଆଉ ଦ୍ୱିତୀୟ ସମ୍ବର କରାଯାଏ ସେମାନେ ସନ୍ଦେହ କରିବେ ଯେ ଦ୍ରୁପଦ ରାଜା ତ ଗୋଟେ ଝିଅ ଥିଲା ବ୍ରାହ୍ମଣଙ୍କ ମାରିକି ନେଲା ଆମେ ପାରିଲେନି। ଆରେ ଆଉ କଣ ଝିଅ ଏଇ ଦ୍ରୌପଦୀକି ଆଉ ଥରେ ବାହା କରିବ, ଆପଣ ସେ ଛାଡ଼ିଦେଲା କିରେ, ଆରେ ଆଉ କୋଟିଏ ଝିଅ ଆଇଲା, ତେଣୁ ଦୋହରି ବାହାକୁ ଆଉ କିଏ ବାହା ହବାକୁ ଆସିବ। ସୂତ୍ର କିଏ ବାବୁ ଶିବ ସ୍ୱାମୀ କିଏ ହେଲେ ଅର୍ଜୁନ, ତେବେ ଦେବୀ ସୁର କିଏ ହବ,
ଭୀମ ଯୁଧିଷ୍ଠିର ଦିଅର ହେଲେ ନକଲ ସହଦେବ ବାବା ଆମେ ଯାଉଛୁ ଗଲାବେଳେ ଇଏ ଅର୍ଜୁନ ଇଏ ସ୍ୱାମୀ ଇଏ କଣ କଣ ତୁ କାହାକୁ ନିଜର କରିକି ଚଳିବୁ ଶାଶୁ ନହେଲା ଦିଅ ତୋ ସ୍ୱାମୀ ଯେ ବି ତୋ ବୋଲି ଚଳିବ ତମେ ସିନା ତମ ସଂସାର ବି ଚଳେଇବ ସ୍ୱାମୀ ତତେ ଯିବା ତୁ କାହାକୁ ଯେ ମତେ କହିଲେ ଯୋଉ କହଣିଆ କଥା ମନ କିଣି ଯାଇଯିବ ବୋଲା ଦ୍ରୌପଦୀ ତମେ ତ ରାଜକନ୍ୟା ତମେ ତ ଜଙ୍ଗଲରେ ଚାଲିବା ଶିଖିନ କାଳେ କୋଉଠି ବନ୍ଧୁର ପଥରେ ତମ ଗୋଡ଼ ଖସି ଯାଇ ପାରେ ମୁଁ ତମକୁ ଧରିକି ନେଇଛି ହଉ ହେଲା ଧରିକି ନେଲେ କିଏ ଜାଣିଛି ତା ପେଟ ଭିତରେ ଏତେ କଥା ଅଛି ବୋଲି ବାଟରେ କହୁଛନ୍ତି କହିଲେ ଏ ଦ୍ରୌପଦୀ ତମେ ଅର୍ଜୁନକୁ ଭଲ ପାଉଥିଲ ମୁଁ ଶୁଣୁଥିଲି କଣ କହି ବୁଝିପାରିଲି ଲଜ୍ଜା ତ ଲାଗିଲା କିଏ ଆପଣ କହୁଛି ବା ଅର୍ଜୁନ ଭଲ ପାଇ ଅର୍ଜୁନ ମୁଁ ଦେଖିନି ହେଲା ଯା ଯଦି ତମେ ଭଲ ପାଉନଥିଲ ସିଏ ମରିଗଲା ବୋଲି ତମେ କାହିଁ କାନ୍ଦିଲ ନା ମଲା ଛଅଟା ପାଞ୍ଚଟା ଭେଣ୍ଟା ପୁଅ ମା ଗୋଟେ ବଂଶ ବୁଡ଼ିଗଲେ ଆମେ ତ ନିଷ୍ଠୁରିଆ ହଉଛେ କାଠୁଆ ହଉଛେ ମୁଁ ତ ସମ୍ଭାଳି ପାରିବିନି କାହା ଦୁଃଖ ଦେଖିଲି ପର ଦୁଃଖରେ ଦୁଃଖୀ ହେଇକି କାନ୍ଦି ପକେଇଲେ ଆଚ୍ଛା ବର୍ତ୍ତମାନ ଅର୍ଜୁନ ତ ମରିଗଲା ଗଲା ବାଇ ଚାନ୍ସ ଦଶ ବର୍ଷ ପରେ ଅର୍ଜୁନ ଯଦି ଫେରେ କଣ ସେ କାରଣ ସେ ମରିଛି ତା ଫେରିବନି ବାଇ ଚାନ୍ସ ଫେରିଲା ତମେ କଣ କରିବ ନା ଯଦି ଅର୍ଜୁନ ଫେରିବେ ସତ କହ ତମ ସହିତ ମୈତ୍ର ବସେଇବ ନା କାହିଁକି ନା ଏ ସକ ଲାଗିଲେ ନାଇଁ ନାଇଁ ତମେ ପାଞ୍ଚ ଭାଇ କି ସିଏ ପାଞ୍ଚ ଭାଇ ତମେ ସୁନ୍ଦରକୁ ସିଏ ସୁନ୍ଦର ତମେ ଲାଖ ବିନ୍ଧିଲ ସିଏ ଥିଲେ ସିଏ ଲାଖ ବିନ୍ଧିଲ ସମସ୍ତ ଗୁଣ ଖାପ ଖାଇଯାଉଛି ବୋଲିକି ଏଇଥିପାଇଁ କହିଲି ଆଉ ଏମିତି ହେଇକି ଆମେ କଥାବାର୍ତ୍ତା ପଛରେ ଯାଉଛୁ ଏ ଯୋଉ ବଡ ଅଣ୍ଡିରେ ଆମ ଆଗରେ ଯାଇଛି ଆଲୋ କିଏ ଜାଣି ତା ପେଟ ଭିତରେ ଏତେ କଥା ବୋଲିକି କଣ କଲେ କଲେ ରୁଧ Yeah.
ଭାରି ତୁଣ୍ଡ ଫିଟିଲାନି ନାଇଁ ବୋଉ ଏ ବଡ଼ ଭାଇ ଯୋଉ କଥା କହିଲା ଭୁଲ ହେଲା ଫଳ ନୁହଁ କହିଥାନ୍ତେ କେହି କହିଲେନି ଯଦି ସିଏ ନ କହିଲେ ତମେ ମୋର ସ୍ୱାମୀ ମୁଁ ତମର ସ୍ତ୍ରୀ ତମେ ସେଠି କହିଥାନ୍ତ ଆଉ କଣ ଭାଇ କଥାବାର୍ତ୍ତା କରୁଛ କଣସ ହେଇଛି କିନ୍ତୁ ଭାଇ ମାଂସ ମାନେ ସିଏ ଥିଲେ କି ତଳକୁ ମହାପତିକି ବସିଲା ମତେ ତ ଲାଜ ମାରିଲାନି ଭାଇ ମୁଁ ଖାଲି ମନେ ମନେ କାର୍ଡ କରୁ କରିବି ନୂଆ ବହୁତ ମୁଁ ହେଇକି ଯାଇଛି ମୁଁ ଆଉ କିଛି ହେଲିନି ଥିରେ କି ଠିଆ ହେଇଛି ତାପରେ କବାଟ ବୁଲି ଖୋଲିଲା ଯଦି ଖୋଲିଲେ ମୋର କର୍ତ୍ତବ୍ୟ ତାଙ୍କ ମା ମାନେ ମୋର ଶାଶୁ ବାବା ଶାଶୁକୁ ମଣେଇବୁ ସେଇ ଶାଶୁକୁ ପ୍ରଥମ ନମସ୍କାର କରିବା କଥା କାହିଁକି କି ପୁଣ୍ୟ ବେଳାରେ ମୋ ସ୍ୱାମୀ ଟିକେ ଜନ୍ମ ଦେଇଥିଲେ ଯାହା ଉତ୍ତମ ସଂସ୍କାର ଦେଇଛନ୍ତି ଉତ୍ତମ ପାଠ ପଢ଼ିଛନ୍ତି ଯାହା ଫଳରେ ମୋ ସ୍ୱାମୀ ଆଜି ରୋଜଗାର କ୍ଷମ ଆଉ ପାଞ୍ଚଟି ବସି ପାରୁଛନ୍ତି ମୁଁ ତାଙ୍କ ଯୋଉ ଗର୍ବିତ ସ୍ୱାମୀର ଗୋଟେ ସ୍ତ୍ରୀ ହେଇପାରୁଛି ଯୋଉ ସ୍ୱାମୀ ଶାଶୁଙ୍କର ସେବା ପ୍ରଥମ କରିବ ତାଙ୍କ ଯଦି ଶାଶୁ ହେଲେ ଏତିକିର ତାଙ୍କ ସ୍ୱାମୀ ଯିଏ ଶ୍ୱଶୁର ସିଏ ପୁଣି ତାଙ୍କର ପରମେଶ୍ୱର ନା ତାଙ୍କର ଶ୍ୱଶୁର ଆହୁରି ଅଧିକ ତାଙ୍କୁ ସେଇଭଳି ସମ୍ମାନ ଦେବା ଉଚିତ ବାବା ଘର କରିକିରି ଝିଅର ଜିନିଷ ନଣନ୍ଦ ଯାହା ସମସ୍ତ ଅଛନ୍ତି ସମସ୍ତଙ୍କର ପ୍ରିୟ ଭାଗ ଯଦି ହେଇପାରିବ ତ ବହୁ ହବ।